ଭକତିରେ ଡାକେ ତତେ ତୁ ମୋର କାଳିଆ, ତୋ ପାଇଁ ଦୁନିଆ ଦେଖୁଛି ଆହେ ମୋ ନୀଳା ଚଳିଆ। ଜଗତର ନାଥ ସିଏ ପ୍ରଭୁ ଜଗନ୍ନାଥ, ଅନାଥକୁ ଦେଖାଏ ସେ ଆଲୁଅର ପଥ। କୋଟି ଓଡ଼ିଆର ସେ ମହୁଡ଼ ମଣି, ବାହାରି ଆସନ୍ତି ଭକତର ଡାକ ଶୁଣି। ଭାବର ଠାକୁର ସିଏ ମକଳା କହ୍ନାଇ, ବସିଛନ୍ତି ସେ ଜଗତ ଉଦ୍ଧାର ପାଇଁ। ଭାବରେ ଡାକିଲେ ଗୁହାରି ଶୁଣଇ, ରୋଗୀର ବଇଦ ହୋଇ। ପ୍ରାର୍ଥନା କରୁଛି ମୁଁ ପ୍ରଭୁଙ୍କ ପାଖରେ, ସଭିଙ୍କୁ ଆନନ୍ଦ ଡୋରିରେ ବାନ୍ଧି ଦିଅ ପ୍ରଭୁ ଏକା ସାଥିରେ।